हेलो गाइस बर्तमान में ह्यूमन से चाट खाउथिले जो व्यक्तित्व अनेक भविष्य गढ़ी देखो ह्यूमन से लाज करत भत्यादी महोत्सव आम बर्तमान में गाँव में पहुँची गलु आसला टोका एपटे साइड पहुँचनु सत्यादी महोत्सव गाँव बाहर जस्ट अधिक ब्राइटनेस हो राजा शोची रास्ता फास्ता दिया गोटे गोटे काम फट फटकी जेटे छिड़ा होती सैड्रे बर्तमान तेल पकड़ बुझी जाए ओजन संभाई न पारी गाड़ी भी जस्ट पकड़ा पाखापाखि जाइला पकई ना गाड़ी गेट में लाइट फाइट नहीं है। चलो अंधेरा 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 गेट में लाइट नहीं है। पता होती हो रहा है बाउंड होती है बाउंड भाई आगु नहीं जा गलु यार ये गली भीतर এটা কিন্তু রকেনি সে গাড় রকে তো গলিতে মত করনু তোতে কোন কইছি না না বে ডাহানকু ডাহানকু বাদাম বাড়ি এই গলিতে মত Adele!
देखो ह୍ୟୁମାନ ସାଗର ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛି। ହ୍ୟୁମାନ ସାଗର जयश्री महापात्र समाज सेवी ଅସୁବିଧା କଣ ଗୀତଟା ଟିକେ ବୋଲିବେ। ଜୟ ଜଗନ୍ନାଥ ହ୍ୟୁମାନ ସାଗର ଗୀତ ବୋଲି ପାରୁନାହାନ୍ତି କାହିଁକି ନା ସେ କେବଳ କ୍ରିକେଟ ଖେଳ ଟାଇମରେ। ତ ଫାଇନାଲି ଦେଖନ୍ତୁ ଏଇ ଯୋଉ ଗୀତଟା ବାଜେ ତ ହ୍ୟୁମାନ ସାଗର କେମିତି ନାଚନ୍ତି। ଅନେକ ଅନେକ ଧନ୍ୟବାଦ। ଆଜିର ଏ ମଞ୍ଚକୁ ଆଗେଇ ନେବା ପାଇଁ ଚାହିଁବୁ। ଆଜି ସନ୍ଧ୍ୟାରେ ଅନ୍ୟତମ ଅତିଥିଙ୍କୁ ଆମେ ଅପେକ୍ଷାରେ ରହୁଛୁ। ଆମେ ନେଇକି ଯାଉଛୁ ଲଙ୍କା ତ ହ୍ୟୁମାନ ସାଗର ଖାଇବ ସେଠି ଅପେକ୍ଷା କରୁଛୁ। ପୁରା ରେଜାଇସ ଲଙ୍କା ଦଉ ଦିଅ। ହଁ ପା ହ୍ୟୁମାନ ସାଗର ଅପେକ୍ଷା କରୁଛି ଲଙ୍କା ଦଉ। ଭାଇ ସିଆଡ଼େ ଟିକେ ଆଜି ହ୍ୟୁମାନ ସାଗର ରହୁଛି। ହ୍ୟୁମାନ ସାଗର ଆସିବ। ମିନି ହ୍ୟୁମାନ ସାଗର ବା। ହ୍ୟୁମାନ ସାଗର ଆସିବ ଆଉ ହ୍ୟୁମାନ ସାଗର ଅଭିନୟ ହଁ ବରା ଭଲ ଲୋକ। ହ୍ୟୁମାନ ସାଗର ପଇସା ଉଠେଇ ଦେବା ନା। ଦାଦା ସକ୍ସ ଦେବି ହଁ ସସ୍ ପକେଇଦେବେ। ସବୁ ଗରମ ଆଳୁ ଚପ ତିନିଟା ଦେଇଦିଅ। ଆଳୁ ଚପ ତିନିଟା ଦେଇଦିଅ। ଖାଇବେ ନା ନେବେ ପାର୍ସଲ ହ୍ୟୁମାନ ସାଗର ପାଇଁ ଆଳୁ ଚପ ଲଙ୍କା ଚପ ସବୁ ଯାଉଛି। ହ୍ୟୁମାନ ସାଗର ଖାଇବ ବାଟରେ ଅପେକ୍ଷା ଚପ ପକେଇ ତା ଦେହରେ କେତେ ଟଙ୍କା ଦେବି ଚପ ତିନିଟା ଦେଇଦିଅ। ଚପ ତିନିଟା ହଁ ଦେବି ତିନିଟା ଦେଇଦିଅ। ତାପରେ ହିସାବ କରିଦିଅ। ଆମର ତ ଏଇ ଲଙ୍କା 30 ଚପ 10-40 ଆଉ ହଉ ଠିକ୍ ଅଛି। ହ୍ୟୁମାନ ସାଗର ପାଇଁ ଦେଖନ୍ତୁ ହ୍ୟୁମାନ ସାଗର ଅପେକ୍ଷା କରିଛି ଷ୍ଟେଜରେ ଖାଇବ। ଭାଇଙ୍କର ପକୋଡ଼ା ବରା ସବୁ ପାଇଲାଣି ସବୁ ସଫା ହେଇଲାଣି। ସମୟ ଆସିଲି ତଥାପି ଆଉ ଲୋଡ଼ କରି ରଖିଛନ୍ତି ଭାଇ। ଦେଖିଦିଅନ୍ତୁ ଆଉ ଲୋଡ଼ କରି ରଖିଛନ୍ତି ନେଇଛି। ହ୍ୟୁମାନ ସାଗର ଅପେକ୍ଷା କରିଛି ଷ୍ଟେଜରେ। ଚାଲୋ ଫାଇନାଲି ହ୍ୟୁମାନ ସାଗର ଦେଖନ୍ତୁ ତାଙ୍କୁ ମୁଁ ହେଇଛି। ଫାଇନାଲି ହ୍ୟୁମାନ ସାଗର ଖାଇଲା ଦେଖନ୍ତୁ। କାଲି ସମସ୍ତେ ଆସିବେ। କାଲି ଅକ୍ଷୟପାତ୍ର ବଣ୍ଟା ହବ। Okay.